ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍ ମୋ ଚ୍ୟାନେଲ୍ ଡିଏନ୍ ଓଡ଼ିଆ ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ତୁମକୁ ଆଜି ପ୍ରତି ଚାପ୍ଟର ୱାଇଜ୍ ସର୍ଟ କୋଶ୍ଚିନ୍ ବା ଏମ୍ସିକ୍ୟୁ କୋଶ୍ଚିନ୍ ତୁମକୁ ଦେବି ଆଉ ସେଇଗୁଡ଼ିକ ସେଥିରୁ 50ଟା କୋଶ୍ଚିନ୍ ଦେବି, ଯେଉଁଗୁଡ଼ା ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ। ସେଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମକୁ ଦେବାକୁ ଯାଉଛି। ଆଜି ମୁଁ 30ଟା ଦେଉଛି ଏବଂ ନେକ୍ସଟ ପାର୍ଟ ଟୁ, ପାର୍ଟ ଟୁରେ ମୁଁ ତୁମକୁ ବାକି କୋଶ୍ଚିନ୍ ଦେବି। ତେବେ ଏବେ ଯେଉଁ ମୁଁ ଚାପ୍ଟର ୱାଇଜ୍ ଏମ୍ସିକ୍ୟୁ ଦେବାକୁ ଯାଉଛି, ତୁମେମାନେ ଧ୍ୟାନପୂର୍ବକ ପଢ଼ିବ। ତୁମେ ଦେଖିବ, ନିଶ୍ଚିତ ଭାବେ ଏହି କୋଶ୍ଚିନ୍ରୁ ହିଁ ତୁମର ବୋର୍ଡ଼ରେ ପ୍ରଶ୍ନ ଆସିଥିବ ଏଇ ଚାପ୍ଟରରୁ। ତେଣୁକରି ଚାଲ ଆରମ୍ଭ କରିବା। ଜନ୍ମଭୂମି, 1 ନମ୍ବର କୋଶ୍ଚିନ୍। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମୁଁ ଯେଉଁଟା ଠିକ୍ ଆନ୍ସର୍, ସେଇଠି ମୁଁ ନିଜେ ରାଇଟ୍ କରିଦେଇଛି, ତୁମେ ଦେଖିବ ସ୍କ୍ରିନ୍ରେ। 2 ନମ୍ବର କୋଶ୍ଚିନ୍ଟି, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପ୍ରବନ୍ଧରୁ ସଂଗୃହୀତ? ପ୍ରବନ୍ଧ ମାନସ। 3 ନମ୍ବର, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? ଉତ୍ତରଟି ହେଉଛି ଜନ୍ମଭୂମି। 4 ନମ୍ବର କୋଶ୍ଚିନ୍ଟି, ଲେଖକ କେଉଁଠାରୁ ପ୍ରଥମ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ଉତ୍ତରଟି ହେଉଛି ଜନ୍ମଭୂମିରୁ। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି ଚାଉଳ। କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ଉତ୍ତରଟି ହେଉଛି ଜନ୍ମଭୂମି। 7 ନମ୍ବର, ଆୟୁସୂର୍ଯ୍ୟ ଯେତେ ଗଡ଼ି ଚାଲିଛି, ତା ସହିତ ଲେଖକଙ୍କ ସମ୍ବନ୍ଧ କ'ଣ ବେଶୀ ହେବା କଥା? କ'ଣ ଘନିଷ୍ଠ ହେବା କଥା, କିନ୍ତୁ ସେ କ୍ଷୀଣ ହେଇ ଚାଲିଛି। ତ ଏଠି ଉତ୍ତରଟି ହେବ ଘନିଷ୍ଠ। 8 ନମ୍ବର କୋଶ୍ଚିନ୍ଟି, ପ୍ରବନ୍ଧ ଅନୁସାରେ କିଏ ନିଶ୍ଚୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଉତ୍ତରଟି ହେଉଛି ପ୍ରାବନ୍ଧିକ। 9 ନମ୍ବର କୋଶ୍ଚିନ୍, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? ପଲ୍ଲୀଗ୍ରାମର। ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକ କ'ଣ ନାହିଁ ବୋଲି ପ୍ରବନ୍ଧରୁ କୁହାଯାଇଛି? ସାହସ। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ମାନବିକତା। ପିଲାମାନେ, ମୁଁ ତୁମକୁ ଚାରିଟା ଅପସନ୍ କହୁନି, ତୁମେ ଯେଉଁ ଭିଡ଼ିଓଟି ଦେଖିଲା ବେଳେ ଜାଣିପାରିବ। ମୁଁ ତୁମକୁ ଖାଲି ପର୍ଟିକୁଲାର ଆନ୍ସର୍ କହିଦେଉଛି। 12 ନମ୍ବର କୋଶ୍ଚିନ୍, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତରଟି ହେଉଛି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ। ବହୁବାଦ ବିବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଉତ୍ତରଟି ହେଉଛି ଏକ ପରିବାର। 14 ନମ୍ବର କ୍ୱେଶ୍ଚନ୍, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି ବସି ଆସିଛି କିଏ ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଉତ୍ତରଟି ହେଉଛି ସାର ମାଉସୀ। ଏଇ କ୍ୱେଶ୍ଚିନ୍ଟି ବି ବୋର୍ଡ଼ରେ ଆସିଥାଏ। ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ପ୍ରସ୍ତର ମୂର୍ତ୍ତି ପରି। ଏଇ ସାର ମାଉସୀ ଟପିକ୍ଟୁ ବିଷୟଟି, ଏଇ ବିଷୟରେ ସାର ମାଉସୀକୁ ନେଇକି ଯେଉଁ କୋଶ୍ଚିନ୍ ଗୁଡ଼ିକ ତିଆରି ହୋଇଥାଏ, ସେଥିରୁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସିବ। 16 ନମ୍ବର କୋଶ୍ଚିନ୍, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲେ? କେବେ ଆସିଲୁ ବାପା? ଏଇ କୋଶ୍ଚିନ୍ଟି ମଧ୍ୟ ବାରମ୍ବାର ପ୍ରତିବର୍ଷ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଆସୁଛି ଏମ୍ସିକ୍ୟୁ କୋଶ୍ଚିନ୍। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଉତ୍ତରଟି ହେଉଛି ଆଜୀବନ ଅକର୍ମା ଲୋକ। 18 ନମ୍ବର କୋଶ୍ଚିନ୍, ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ହେଉଛି ଗ୍ରାମ ମଝିରେ। 19 ନମ୍ବର, କୃଶୋଦର ପଦଟିର ଅର୍ଥ କ'ଣ? କୃଶୋଦର ପଦଟିର ଅର୍ଥ ହେଉଛି କ୍ଷୀଣ ପେଟ। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଉତ୍ତରଟି ହେଉଛି ଗୋବିନ୍ଦ ଭାଇ। 21 ନମ୍ବର, ପୁନର୍ଜନ୍ମ ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାହାକୁ କ'ଣ କୁହାଯାଏ? ତାକୁ ଜାତିସ୍ମର କୁହାଯାଏ। 22 ନମ୍ବର କ୍ୱେଶ୍ଚିନ୍, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ନବ ଯୁବକମାନେ କିପରି ସମୟ ବିତାନ୍ତି? ଉତ୍ତରଟି ହେଉଛି ରାଜନୀତିର ଆଶ୍ରୟ ନେଇ। 23 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏନି? ଉତ୍ତରଟି ହେଉଛି ଗ୍ରାମ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ। ଏବେ 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଲେଖକ କେଉଁମାନଙ୍କ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ଉତ୍ତରଟି ହେଉଛି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହ। 25 ନମ୍ବର କ୍ୱେଶ୍ଚିନ୍, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀ ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଉତ୍ତରଟି ହେଉଛି ଗ୍ରୀଷ୍ମ ଋତୁ। 26 ନମ୍ବର, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଛି? ଉତ୍ତରଟି ହେଉଛି କୃଷକ। 27 ନମ୍ବର କ୍ୱେଶ୍ଚିନ୍ଟି, ପ୍ରାବନ୍ଧ ଅନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ରଜ ପର୍ବ। 28 ନମ୍ବର, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ଶବ୍ଦର ଅର୍ଥ ହେଉଛି ଓଦା। ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନା। ଆୟୁ ରୂପକ ସୂର୍ଯ୍ୟ। 30 ନମ୍ବର କ୍ୱେଶ୍ଚିନ୍, ହେମନ୍ତ ଋତୁର ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ଉତ୍ତରଟି ହେଉଛି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। 31 ନମ୍ବର କୋଶ୍ଚିନ୍ଟି, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନାହିଁ? ଉତ୍ତରଟି ହେଉଛି ନୈତିକ ସାହସ। ଏଇ କୋଶ୍ଚିନ୍ଟି ମଧ୍ୟ ବାରମ୍ବାର ବୋର୍ଡ଼ ପରୀକ୍ଷାରେ ଆସିଥାଏ। ତାହେଲେ ମୁଁ ଆଜି ତୁମକୁ 31 ନମ୍ବର ଯାଏ କହିଲେ, ବାକି କୋଶ୍ଚିନ୍ ତୁମକୁ ମୁଁ ସେ ପାର୍ଟ 2 ଭିଡ଼ିଓରେ ଦେବି। ଆଉ ପିଲାମାନେ, ମନେ ରଖ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ଖାତାରେ ମଧ୍ୟ ଲେଖିକି ରଖିଦେବ କିମ୍ବା ଦୁଇ ତିନି ଥର ଯଦି ପଢ଼ିଦେବ, ଏଇ ପୁରା ମନେ ରହିଯିବ। ଆଉ ଏଇଥିରୁ ନିଶ୍ଚିତ ଗ୍ୟାରେଣ୍ଟେଡ଼ ତୁମକୁ କୋଶ୍ଚିନ୍ ବୋର୍ଡ଼ରେ ହିଁ ଆସିବ। ପ୍ରି ବୋର୍ଡ଼, ବୋର୍ଡ଼ ତୁମେ ଦେଖିବ, ଏଥିରେ ନିଶ୍ଚିତ ଏଇ କୋଶ୍ଚିନ୍ ସବୁ ଆସିଥିବ। ତେବେ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।